ଦଲାଲଙ୍କ କବ୍ଜାରେ ଏସ୍ସିବି ମେଡିକାଲ, କମିଶନର ପୋଲିସ ହାତରେ ଦଲାଲ ଗ୍ୟାଙ୍ଗ। ଆଠ ଦିନ ମଧ୍ୟରେ ଆଠ ଜଣ ଦଲାଲ ଗିରଫ। ରୋଗୀଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରୁଛନ୍ତି ଦଲାଲ। ଏସ୍ସିବି ବଡ଼ ମେଡିକାଲରୁ ଘରୋଇ ମେଡିକାଲରୁ ରୋଗୀଙ୍କୁ ସ୍ଥାନାନ୍ତର ଅଭିଯୋଗ। ନନ୍ ଟ୍ରମା ସମ୍ମୁଖରେ ଛିଡ଼ା ହୋଇ ରୋଗୀଙ୍କୁ ଏସ୍ସିବିରୁ ଘରୋଇ ହସ୍ପିଟାଲ ନେବାକୁ ଉଦ୍ୟମ କରୁଥିବା ଦଲାଲ ଗ୍ୟାଙ୍ଗ ଧରାପଡ଼ିବା ପରେ ଚକ୍ରାନ୍ତର ପର୍ଦ୍ଦାଫାଶ ହୋଇଛି। କେତେବେଳେ ଆମ୍ବୁଲାନ୍ସ ଡ୍ରାଇଭର, ବ୍ଲଡ୍ କଲେକ୍ସନ୍, ତ କେତେବେଳେ କାର୍ଯ୍ୟରତ ଘରୋଇ ଏଜେନ୍ସି କର୍ମଚାରୀ ରୋଗୀଙ୍କୁ ସ୍ଥାନାନ୍ତର କରିବାରେ ନେଉଛନ୍ତି ପ୍ରମୁଖ ଭୂମିକା। ଦଲାଲମାନେ ଏସ୍ସିବି ପରିସରରେ କାର୍ଯ୍ୟରତ କର୍ମଚାରୀଙ୍କ ସହାୟତାରେ ରୋଗୀଙ୍କୁ ଘରୋଇ ହସ୍ପିଟାଲ ନେବାରେ ସଫଳ ହେଉଛନ୍ତି। କିଛିଦିନ ତଳେ ଘରୋଇ ହସ୍ପିଟାଲକୁ ନେବା ନେଇ ଟ୍ରମା କାଜୁଆଲିଟିରେ ଜଣେ ଡାକ୍ତରଙ୍କ ବିରୋଧରେ ରୋଗୀର ଆଟେଣ୍ଡାଣ୍ଟ ଅଭିଯୋଗ ଆଣିଥିଲେ। ସେପଟେ ଏସ୍ସିବି କୁଳ ସଚିବ ଅବିନାଶ ରାଉତଙ୍କ କହିବା କଥା, ପ୍ରତିଦିନ 7000 ରୋଗୀ ଓପିଡିକୁ ଆସୁଛନ୍ତି। 2772 ଜଣ ରୋଗୀଙ୍କ ପାଇଁ ବେଡ୍ ରହିଛି, କିନ୍ତୁ 4000 ରୋଗୀ ଚିକିତ୍ସା ପାଉଛନ୍ତି। ଉତ୍ତମ ଚିକିତ୍ସାର ଆଳପ ଦେଖାଇ ଦଲାଲର ଶିକାର ହେଉଛନ୍ତି। ହସ୍ପିଟାଲ ପକ୍ଷରୁ 6 ହେଲ୍ପ ଡେସ୍କର ସୁବିଧା ଅଛି। ଯଦି ଏଭଳି କୌଣସି ଦଲାଲର ହାବୁଡ଼ରେ ପଡୁଛନ୍ତି, ତାହେଲେ ତୁରନ୍ତ ଖବର ଦେବା ପାଇଁ ସେ ଅନୁରୋଧ କରିଛନ୍ତି। ଆମର ଯେତେ କ୍ଲିନିକାଲ ଡିପାର୍ଟମେଣ୍ଟସର ଓପିଡି ଅଛି, 7000 ପେସେଣ୍ଟସ ଆସୁଛନ୍ତି, ତାଙ୍କ ସହିତ ଆଟେଣ୍ଡାଣ୍ଟ ମଧ୍ୟ ଆସୁଛନ୍ତି। ଆରାଉଣ୍ଡ 15000-20000 ପର୍ ଡେ ଏସି ଭିତରେ ଫୁଟଫଲ ଅଛି। ପାଖାପାଖି 40 ଜଣ ପାଖାପାଖି ଲୋକଙ୍କ ନାଁରେ ଆମେ କମ୍ପ୍ଲେନ୍ କରିଥିଲୁ ଏବଂ ସେମାନଙ୍କୁ ଲିଗାଲ ଆକ୍ସନ ସେମାନଙ୍କ ଏଗ୍ନେଷ୍ଟରେ ମଧ୍ୟ ନିଆଯାଇଛି। ତା ସହିତ ମଧ୍ୟ ଆମର ଟିମ୍, ହସ୍ପିଟାଲର ଯେଉଁ ଆଡମିନିଷ୍ଟ୍ରେସନର ଟିମ୍ କହୁଛନ୍ତି, ସ୍କ୍ୱାଡ୍ ବି ତାକୁ କୁହାଯାଇପାରିବ, ଆମେ ମଝି ମଝିରେ ସରପ୍ରାଇଜ୍ ଭିଜିଟ୍ କରିଛୁ ଏବଂ ଲୋକାଲ ଆଇଏସିଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ। ଯଦି କୌଣସି ବ୍ୟକ୍ତି ଏଇ ଟାଇପ୍ର ଲୋକଙ୍କୁ ମୋଟିଭେଟ୍ କରୁଥାଏ କି ଏଠି ଟ୍ରିଟମେଣ୍ଟ ଠିକ୍ ନାହିଁ, ପ୍ରାଇଭେଟ୍ ହସ୍ପିଟାଲକୁ ନେଇଯିବାଟା ବେଟର୍ ରହିବ, ସେ ଇମିଡିଏଟ୍ଲି ଆମ ସହିତ ଯୋଗାଯୋଗ କରିପାରିବେ, ଆମର ହେଲ୍ପଡେସ୍କ ମାନ ମଧ୍ୟ ଅଛି। ବିଗତ ଦିନରେ 40 ଜଣଙ୍କୁ ପୋଲିସ ଗିରଫ କରିବା ପରେ ମଧ୍ୟ ହସ୍ପିଟାଲରେ ଲାଗୁନାହିଁ ଦଲାଲ ମୁକ୍ତର ବ୍ରେକ୍। ଅବଶ୍ୟ ସାଧା ପୋଷାକ ଟିମ୍ ଗଠନ କରି ଏହି ଦଲାଲମାନଙ୍କ ଉପରେ ନଜର ରଖିଛି ପୋଲିସ। ଏହି ଘଟଣାରେ କେଉଁ କେଉଁ ନର୍ସିଂହୋମର ଲିଙ୍କ ରହିଛି ସେ ନେଇ ଖୋଳତାଡ କରୁଥିବା ପୋଲିସ ପକ୍ଷରୁ କୁହାଯାଇଛି। ସେପଟେ ଦଲାଲଙ୍କ ବିଷୟରେ ଜଣାଇବା ପାଇଁ ଫାଣ୍ଡି ନଚେତ 112କୁ କଲ୍ କରିବାକୁ ଅନୁରୋଧ କରିଛନ୍ତି କଟକ ଆଡିସନାଲ ଡିସିପି ଅନିଲ ମିଶ୍ର। ସାଧାରଣ ଲୋକଙ୍କୁ ଆମର ଗୋଟେ ନିବେଦନ ରହିବ, ଯଦି ସେମାନେ କୌଣସି ଏଇ ଟାଇପ୍ର ଲୋକଙ୍କର ସଂସ୍ପର୍ଶରେ ଆସୁଛନ୍ତି, ଆମର ସେ ମେଡ଼ିକାଲ ଭିତରେ ଗୋଟେ ଫାଣ୍ଡି ଅଛି, ସେଥିରେ ଆମର ଅଫିସର ଅଛନ୍ତି, ସେଠି ସେମାନେ ଯାଇକି ଅଭିଯୋଗ କରିପାରିବେ, ନହେଲେ ମେଡ଼ିକାଲ ପାଖରେ ମଙ୍ଗଳାବାଗ ଥାନା ଅଛି, ସେଠି ମଧ୍ୟ ସେମାନେ ଅଭିଯୋଗ କରିପାରିବେ, ନଚେତ 112କୁ ଡାଏଲ କରିକି ମଧ୍ୟ ଜଣାଇ ପାରିବେ ଯେ ଏଠି ଏଇ ଲୋକ ତାଙ୍କୁ ମିଥ୍ୟା କଥା କହୁଛନ୍ତି ବା ପ୍ରବର୍ତ୍ତାଉଛନ୍ତି ଅନ୍ୟ ଜାଗାକୁ ଯିବା ପାଇଁ। ଏଇଟା କହିଲେ ଆମ ପାଇଁ 3 ଜାଗାରେ ଆପଣ ସେ କମ୍ପ୍ଲେନ୍ ଦେଇପାରିବେ, ଓଭର ଫୋନ୍ ଜଣାଇ ପାରିବେ, ବ୍ୟକ୍ତିଗତ ଭାବରେ ଯାଇକି ଫାଣ୍ଡିରେ ଜଣାଇ ପାରିବେ, ଯାହାକି ଏକଦମ ସେଣ୍ଟର ଜାଗାରେ ଅଛି ଏସ୍ସିବି ମେଡ଼ିକାଲ କଲେଜର, ଏବଂ ଥାନା ମଧ୍ୟ ଖୁବ୍ ପାଖରେ ଅଛି, 50-100 ମିଟର ଦୂରରେ ଥାନା ଅଛି, ସେଠିକୁ ଚାଲିକି ଯାଇକି ମଧ୍ୟ ସେମାନେ ଲିଖିତ ଭାବରେ ଜଣାଇ ପାରିବେ। 3 ଉପାୟରେ ସେମାନେ ଜଣାଇ ପାରିବେ ଏବଂ ଆମେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ରାଜ୍ୟ ସରକାରଙ୍କ ସରକାରୀ ହସ୍ପିଟାଲ ଦଲାଲ ମୁକ୍ତର ବିଜ୍ଞାପନ କେବେ ସଠିକ ରୂପାୟନ ହେବ? ବାରମ୍ବାର ଏସ୍ସିବି ପରିସରରୁ ଦଲାଲ ଧରାପଡ଼ିବା ପରେ ମଧ୍ୟ ପୁନର୍ବାର ଏଭଳି କାର୍ଯ୍ୟ କରିବାକୁ ସୁଯୋଗ ଦେଉଛି କିଏ? ଏସ୍ସିବିକୁ ଏମ୍ପ୍ଲସ୍ କରିବାକୁ ଡିମ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ଗାଲରେ ଏହା ଶକ୍ତ ଚାପୁଡ଼ା ନୁହେଁ କି? କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।